ସମସ୍ତଙ୍କୁ ମୋର ନମସ୍କାର। ଗତ ସୋମବାର 8 ତାରିଖ ଦିନ ମୋର ପରମ ପୂଜ୍ୟ ପିତା ତଥା ଭଦ୍ରକର ପୂର୍ବତନ ସାଂସଦ ଅର୍ଜୁନ ଚରଣ ସେଠୀ ଇହଲୀଳା ସମ୍ବରଣ କରିଛନ୍ତି। ଆସନ୍ତା 18 ତାରିଖ ଗୁରୁବାର ଦିନ ତାଙ୍କର ଏକାଦଶ କ୍ରିୟା ହେବାର ଅଛି। କିନ୍ତୁ କୋଭିଡ-19 ଜନିତ ସରକାରଙ୍କର କଟକଣା ଥିବାରୁ ଏବଂ କେନ୍ଦ୍ର, ରାଜ୍ୟ ତଥା ଜିଲ୍ଲାର ବରିଷ୍ଠ ନେତୃତ୍ୱଙ୍କ ସହିତ ଆଲୋଚନା କଲା ପରେ ଏବଂ ତାଙ୍କ ମତାମତ ଅନୁଯାୟୀ ମୁଁ ସ୍ଥିର କରିଛି ଯେ ଏହି କର୍ମକୁ ଅତି ସାଧାରଣ ଭାବରେ ସମ୍ପନ୍ନ କରାଯିବ। ସେଥିପାଇଁ କୌଣସି ନିମନ୍ତ୍ରଣ ପତ୍ର ମଧ୍ୟ ଛପାଯାଇ ନାହିଁ। ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ମୁଁ ସ୍ଥିର କରିଛି, ଏହାକୁ ଭଲ ଭାବରେ ପାଳନ କରିବି ଏବଂ ସମସ୍ତଙ୍କ ସହିତ ମିଶିକି ପାଳନ କରିବି, ଆପଣମାନଙ୍କ ସହିତ ମିଶିକି ପାଳନ କରିବି। ଏହି ପରିସ୍ଥିତିରେ ଆପଣମାନେ ମୋତେ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି। ନମସ୍କାର।